ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ନୂଆ ଜିନିଷ କିଛି କହିବା ପାଇଁ ଚାହୁଁଛୁ। ଦୁବାଇ, ଯେଉଁ ଜାଗା କେବେ ଖାଲି ମରୁଭୂମି ଥିଲା ଆଜ୍ଞା, ଆଜି ସେଠି ଆକାଶକୁ ଛୁଇଁବା ବିଲ୍ଡିଂ, ଚକ୍ ଚକ୍ ରାସ୍ତା, ଦୁନିଆର ଲୋକ କାମ ପାଇଁ ଲାଇନ ଲଗାଉଛନ୍ତି ଆଜ୍ଞା। ଆଉ ଏପଟେ ଆମ ଭାରତ, ଏତେ ସମ୍ପଦ, ଏତେ ଯୁବଶକ୍ତି, ଏତେ ଇତିହାସ ଥିଲେ ବି ଆମେ ଏଯାଏଁ ବେକାରୀ, ଦୁର୍ନୀତି, ଦଙ୍ଗା ଓ ରାଜନୀତି ଫସି ରହିଲୁ ଆଉ ଆଜ୍ଞା, ଆଉ ଦାଦନ। ପ୍ରଶ୍ନ ହେଉଛି, ଦୋଷ କାହାର? ଖରାପ ରାଜନୈତିକ ଦଳର, ନା ଖରାପ ସରକାରର, ନା ଆମର ମଧ୍ୟ କିଛି ଭୁଲ ଅଛି? ସରକାର ଭୁଲ କଲେ ଆମେ ଆଙ୍ଗୁଠି ଦେଖାଉଛୁ, କିନ୍ତୁ ସେତେବେଳେ ଆମେ ନିଜେ ଭୁଲ କରୁଛୁ, ସେତେବେଳେ ଆମକୁ କଣ କୁହାଯିବ? ଭଗବାନଙ୍କ ନାଁରେ ଆମେ ନଦୀକୁ ମିଳନ କରୁଛୁ ଯେ ଗାଈକୁ ଗୋମାତା କହୁଛୁ, ସେଇ ଗାଈ ଦୋକାନ ଆଗକୁ ଆସିଲେ କେତେ ଲୋକ ଲାଠି ମାରି ହଟାଇ ଦଉଛନ୍ତି, ଆଉ କେତେ ଲୋକ ଗରମ ପାଣି ବି ପକେଇ ଦଉଛନ୍ତି। ଆମ ଦେଶରେ ଯେତେ ଖଣି, ଯେତେ ସମ୍ପଦ ଅଛି, ସରକାର ସେଗୁଡିକ ବ୍ୟବହାର କରି କାରଖାନା, ରୋଜଗାର, ବିକାଶ କରିବାକୁ ଚେଷ୍ଟା କଲେ ଆମେ ପୁଣି ଭଗବାନଙ୍କ ନାଁରେ ପ୍ରୋଜେକ୍ଟ ଅଟକାଇ ଦଉଛୁ। ହଁ, ଭଗବାନ ଗୋଟେ ପଟେ, ବିକାଶ ଗୋଟେ ପଟେ, ଦୁଇଟାକୁ ଏକ ନିକିତିରେ ସମାନ ଭାବେ ରଖିବା ଦରକାର। ବିକାଶ ଆସିବା ଦରକାର, ତାହେଲେ ଆମ ଲୋକଙ୍କୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ପଳେଇବାକୁ ପଡିବ ନାହିଁ। ମା ନିଜ ପୁଅକୁ ଷ୍ଟେସନରେ କାନ୍ଦି କାନ୍ଦି ବିଦାୟ ଦେବ ନାହିଁ। କିନ୍ତୁ ଏହା ସତ୍ୟ ବି, ଏହା ବି ସତ୍ୟ, ସରକାର ଖାଲି ରଙ୍ଗ ମାରିବା ଶିଖିଛନ୍ତି। ନା ଭଲ ସ୍କୁଲ, ନା ଭଲ ହସ୍ପିଟାଲ, ନା ଚାକିରି। ରାଜା ଗାଡିରେ ବସି ଘୁରୁଛନ୍ତି ସରକାର ଆଉ ଜନତାଙ୍କ ଟଙ୍କାରେ ମଉଜ କରୁଛନ୍ତି। ପେପର ଲିକ୍, ଧର୍ମ ନାଁରେ ଦଙ୍ଗା, ଆକ୍ରମଣ, ଲୋକଙ୍କ ସତ୍ୟ ସମସ୍ୟା କେବେ ଏମାନଙ୍କୁ ଦେଖାଯାଏ ନାହିଁ। ସିଜେପି, କକରୋଚ ଜନତା ପାର୍ଟି ହେଉ କି ଅନ୍ୟ କେହି, କୃଷି ପାଇଁ ସମସ୍ତେ ଲଢୁଛନ୍ତି, କିନ୍ତୁ ଜନତାର ଭବିଷ୍ୟତ ପାଇଁ କିଏ ଲଢୁଛି? କିନ୍ତୁ ଏବେ ସମୟ ବଦଳୁଛି। ଆଜିର ଯୁବପିଢି ଆଉ ଚୁପ୍ ନୁହେଁ। ଆଜିର ଯୁବପିଢି ଆଉ ଚୁପ୍ ନୁହେଁ। ସୋସିଆଲ ମିଡିଆ ଆଜି ତାଙ୍କର ଅସ୍ତ୍ର। ଆଜି ଯୁବକ ପ୍ରଶ୍ନ ପଚାରୁଛି, ଭୟକୁ ଭାଙ୍ଗୁଛି, ସତ୍ୟ ପାଇଁ ସ୍ୱର ଉଠାଉଛି। କାରଣ ଦେଶ କେବଳ ସରକାରରେ ବଦଳେନି, ଦେଶ ବଦଳେ ଯେତେବେଳେ ଜନତା ନିଜେ ବଦଳିବାକୁ ଆରମ୍ଭ କରେ। ଭାରତକୁ ଦୋଷ ଦେବା ସହଜ, କିନ୍ତୁ ଭାରତକୁ ବଦଳାଇବା ପାଇଁ ନିଜକୁ ବଦଳାଇବା ଦରକାର। ଏବେ ନୂଆ ପାର୍ଟି ଆସିବ, କକରୋଚ। ଜୟ ଜଗନ୍ନାଥ।